वतन वतन मेरे आबाद रहे तू, मैं जहाँ रहूँ जहाँ में यार रहे तू। वतन मेरे वतन, अब वो ट्रोप लाइनों के बाद चल दूँ। मेरा रंग दे मेरा रंग दे बसंती चोला माए रंग दे, मेरा रंग दे बसंती चोला माए रंग दे, मेरा रंग दे बसंती चोला रंग दे रंग दे रंग दे बसंती चोला माए रंग दे। कर चले I'm not afraid.
ऐसे स्कूल के आउट ऑफ साधन हो गए साफ चल चलो रे
रात्रि अच्छा स्कूल स्काउट टॉप ताना लगेगा ताना तक ରାଜ୍ୟବାଦ ଏବଂ ରାଜତନ୍ତ୍ରର ଶାସନ ଚାଲିଛି ଯଦିଓ ଭାରତ 1947 ମସିହାରୁ ସ୍ୱାଧୀନତା ଲାଭ କରିଥିଲା କିନ୍ତୁ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଗଣତନ୍ତ୍ରର ଆବଶ୍ୟକତା ନିହାତି ଥିଲା ଏବଂ ଗଣତନ୍ତ୍ର ଦ୍ୱାରା ହିଁ ସ୍ୱାଧୀନତାର ସ୍ୱାଦ ନେଇ ହୁଏ ଯେମିତିକି ତୁମେମାନେ ସମସ୍ତେ ଜାଣିଛ ଗଣତନ୍ତ୍ରର ଅର୍ଥ କ'ଣ ଗଣ ଅର୍ଥାତ୍ ସାଧାରଣ ବା ଜନତା ଏବଂ ତନ୍ତ୍ର ହେଉଛି ଶାସନ ଗଣତନ୍ତ୍ରର ଅର୍ଥ ହେଉଛି ଜନତାଙ୍କ ଦ୍ୱାରା ଶାସନ ଏବଂ ଏହି ଶାସନ ବ୍ୟବସ୍ଥାକୁ ପ୍ରଣୟନ କରିବା ପାଇଁ କିଛି ନିୟମର ଆବଶ୍ୟକତା ପଡ଼ିଲା ସେଥିପାଇଁ ଆମ ଭାରତରେ ସମ୍ବିଧାନର ପ୍ରଣୟନ କରାଗଲା ଯାହାକି 1949 ମସିହା ନଭେମ୍ବର ମାସ 26 ତାରିଖରେ ସମାପ୍ତ ହୋଇଥିଲା ସତ କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ଅର୍ଥାତ୍ ଆଜିର ଦିନରେ କାର୍ଯ୍ୟକାରୀ ହୋଇଥିଲା ଯାହାକୁ ଆଜି 75 ବର୍ଷ ପୁରିଗଲା ଏବଂ ତୁମମାନଙ୍କ ବହିରେ ମଧ୍ୟ ସ୍କୁଲ ବହିରେ ସମସ୍ତେ ଦେଖିଥିବ ସମ୍ବିଧାନର ମୁଖବନ୍ଧ ଅଛି କିଏ ଦେଖିଛ ନାଇଁ ଯଦି ଦେଖିନ ତାହେଲେ ଆଜି ଘରେ ଯାଇକି ତାକୁ ପଢ଼ିବ ସେ ମୁଖବନ୍ଧରେ ହିଁ ଆମ ସମ୍ବିଧାନର ଆତ୍ମା ଅଛି ଏବଂ ସମ୍ବିଧାନରେ କ'ଣ ସବୁ ଅଛି ସେ
ପାଣି ହୁଏ ଯେମିତିକି ଆମ ସମ୍ବିଧାନରେ ଗୁରୁତ୍ୱ ଦିଆଯାଇଛି ଯେ ଭାରତ ଗୋଟିଏ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ସମାଜବାଦୀ ଏବଂ ସର୍ବଭୌମ୍ୟ ରାଷ୍ଟ୍ର ଏସବୁ ରାଷ୍ଟ୍ରର ଲକ୍ଷ୍ୟକୁ ହାସଲ କରିବା ପାଇଁ କିଛି ମାଧ୍ୟମ ଅଛି ଯେମିତିକି ସମସ୍ତଙ୍କ ପାଇଁ ନ୍ୟାୟ ସମାନତା ଭାତୃଭାବ ଏସବୁ ନିହାତି ଦରକାର ତେଣୁ ଆମ ସମ୍ବିଧାନକୁ କିପରି ଆମେ ଅଧିକ ସୁରକ୍ଷିତ କରିପାରିବା ତାର ଶପଥ ଆମେ ଆଜି ନେବା ଏବଂ ଗଣତନ୍ତ୍ର ଦିବସ ପ୍ରତିବର୍ଷ ପାଳନ କରିବାର ଅର୍ଥ ହିଁ ସେୟା ଯେ ଭାରତର ଗଣତନ୍ତ୍ରକୁ ଆଉ ଥରେ ମନେ ପକାଇବା ଏବଂ ଗଣତନ୍ତ୍ରକୁ କିପରି ଭାବରେ ସୁଦୃଢ଼ କରିପାରିବା ଏହି ଦିବସରେ ହିଁ ଆମେ ଆହୁରି ଚେଷ୍ଟା କରିବା ତେଣୁ ଛାତ୍ରଛାତ୍ରୀ ହିସାବରେ ତୁମମାନଙ୍କର କର୍ତ୍ତବ୍ୟ ହେଉଛି ଗଣତନ୍ତ୍ରକୁ ସମ୍ମାନ ଦେବା ଆଉ କେମିତି ଦେବା ଯାହା ବି ତୁମ ପାଇଁ ନିୟମ ଅଛି ଗଣତନ୍ତ୍ର ଏଇଥିରୁ ଆସେ ଯେ ପ୍ରତ୍ୟେକ ନିୟମକୁ ଆମେ ସଠିକ୍ ଭାବରେ ପାଳନ କରିବା ଏବଂ ରାଷ୍ଟ୍ରପତି ଯାହା କର୍ତ୍ତବ୍ୟ ଅଛି ତାକୁ ଆମେ ସମ୍ପାଦନ କରିବା ତେଣୁ ବିଦ୍ୟାଳୟ ସ୍ତରରେ ବି ତୁମ ପାଇଁ ଯାହା ସବୁ ନିୟମ ଅଛି ମୁଁ ଆଶା କରୁଛି ତୁମେ ସବୁବେଳେ ତାକୁ ପାଳନ କରିବ ଏବଂ ତାକୁ ଯଦି ତୁମେ ପାଳନ କଲ ଭବିଷ୍ୟତରେ ଏଇଟା ହିଁ ତୁମକୁ ଉତ୍ତମ ନାଗରିକ କରି ଗଢ଼ି ତୋଳିବ କାହିଁକିନା ଗଣତନ୍ତ୍ରର ସୁରକ୍ଷା ଏହାର ନାଗରିକମାନଙ୍କ ହାତରେ ନ୍ୟସ୍ତ ଥାଏ ତୁମେମାନେ ହିଁ ହେଉଛ ଭବିଷ୍ୟତର ନାଗରିକ ଏବଂ ଏବେଠୁ ତୁମେ ଯଦି ସବୁ ନିୟମର ପାଳନ କରୁଥିବ ଆଗକୁ ଗଲେ ତୁମେମାନେ ବି ଦେଶର ଆଉ ଗଣତନ୍ତ୍ରର ପ୍ରତ୍ୟେକ ନିୟମକୁ ପାଳନ କରିପାରିବ ଏବଂ ଯେଉଁଠି ନିୟମର ବିରୁଦ୍ଧାଚରଣ ହେଉଥିବ ସେଠି ବିରୋଧ କରିପାରିବ ଗଣତନ୍ତ୍ରର ଯେମିତି ଆମ ଭାରତରେ ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଆମର ଅଧିକାର ଆଉ କର୍ତ୍ତବ୍ୟ ବିଶେଷ କରି ମୌଳିକ ଅଧିକାର ତୁମେମାନେ ବହିରେ ପଢ଼ିଛ ପଞ୍ଚମ ଶ୍ରେଣୀରୁ ପ୍ରାୟ ସବୁ ବହିରେ ଅଛି ସାମାଜିକ ବିଜ୍ଞାନ ବହିରେ ଯେ ଆମର 6 ମୌଳିକ ଅଧିକାର ଅଛି ତେଣୁ ଭବିଷ୍ୟତର ନାଗରିକ ହିସାବରେ ତୁମେମାନେ ସବୁବେଳେ ଚେଷ୍ଟା କରିବ ଯେପରି ମୁଁ ମୋ ଅଧିକାର ବିଷୟରେ ସଚେତନ ହେବି ମୋ ଚାରିପାଖରେ ରହୁଥିବା ବ୍ୟକ୍ତିମାନଙ୍କୁ ତାଙ୍କର ଅଧିକାର ବିଷୟରେ ସଚେତନ କରିବି ତା ସହିତ ଆମର ଯେଉଁ ମୌଳିକ କର୍ତ୍ତବ୍ୟ ସବୁ ଅଛି ତାକୁ ମଧ୍ୟ ପାଳନ କରିବି ଯେହେତୁ ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଏଠି ଅଧିକାର ନାଗରିକମାନେ ପାଆନ୍ତୁ ବୋଲି ଯେତିକି ଗୁରୁତ୍ୱ ଦିଆଯାଏ କର୍ତ୍ତବ୍ୟ ନାଗରିକମାନେ ସେମିତି ନ କଲେ ସେଇଭଳିଆ ଦଣ୍ଡର ବ୍ୟବସ୍ଥା ନାହିଁ କିନ୍ତୁ ଆମେ ଆମର ନୈତିକତା ଦୃଷ୍ଟିରୁ ସେ କର୍ତ୍ତବ୍ୟ ସବୁକୁ ପାଳନ କରିବା ଦରକାର ଏବଂ ଅଧିକାରକୁ ଯେପରି ଭାବରେ ଆମେ ଉପଭୋଗ କରୁଛେ ଆମର ମୌଳିକ କର୍ତ୍ତବ୍ୟଗୁଡ଼ିକୁ ଯଦି ସେହିଭଳି ପାଳନ କରିବା ତାହେଲେ ହିଁ ଆମ ରାଷ୍ଟ୍ରର ଉନ୍ନତି ହୋଇପାରିବ ତେଣୁ 75ତମ ଗଣତନ୍ତ୍ର ଦିବସରେ ମୁଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ସମସ୍ତ କର୍ମଚାରୀ ଏବଂ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ଆମର ଅଧିକାର ସହିତ ଆମର କର୍ତ୍ତବ୍ୟ ସମ୍ବନ୍ଧରେ ମଧ୍ୟ ଆମେ ସଚେତନ ହେବା ତେବେ ଯାଇ ଆମେ ଯେଉଁ ମହାନ ସ୍ୱାଧୀନତା ଏବଂ ଗଣତନ୍ତ୍ର ଲାଭ କରିଛେ ଯେଉଁ ମହାପୁରୁଷମାନଙ୍କ ବଳିଦାନ ଯୋଗୁଁ ଏହା ସମ୍ଭବ ହୋଇପାରିଛି ତାହା ଚରିତାର୍ଥ ହୋଇପାରିବ ଆଜି ପାଇଁ ଏତିକି ବାର୍ତ୍ତା ଦେବି ଧନ୍ୟବାଦ ବନ୍ଦେ ମାତରମ୍ ସ୍ୱାଧୀନ ସ୍ଲୋଗାନ ଶୁରୁ କର ଭାରତ ମାତା କି ଭାରତ ମାତା କି ରାଷ୍ଟ୍ରୀୟ ନେତାଓ କି